মানে 5.5 পুরা ফিক্স হইব 2023 র টাটা ইন্ট্রা V30 BS4 18 নভেম্বর র ଅଛି প্রাইস রাখিবা 6.5 লাখ টাকা 6.5 ହଁ 630 ফাইনাল হবো 2015 2015 BS3 মডেল ଅଛି BS3 এটা 350 রଖିছি 330 ফাইনাল কেତେ কম প্রাইস রাখিবা 3.5 লাখ টাকা 3.5 কোটি র পুଣି 20 ର ফিক্স ফিক্স না ওটা কম হবো 340 হবো 40 ହଁ না আହୁରି ଆଉ ହବନି 330 ଆଉ ହଉଛି 2017 ର ଅଛି ଆଜ୍ଞା BS4 ଏ ବି BS4 BS4 ହଁ ଲକ୍ଷେ 80 ରେଟ୍ ରଖିଥିଲି ଲକ୍ଷେ 50 ଫାଇନାଲ এটা ବି 2020 ର ଆଜ୍ଞା এটা ବି ସେଇ ରେଟ୍ 330 33 ମାନେ 1.5 ଲକ୍ଷ ଦେବେ ପୁଣି 7 ସିଟର ଗାଡି ନେବେ ସିଏ ବି ପୁଣି କଣ୍ଡିସନ ଗାଡି। नमस्कार जय जगन्नाथ प्रशांत कुमार अड़सठा गोटे नुआ वीडियो रे आपको बहुत बहुत स्वागत मुझे पहुंच जाइए आलिया मोटर और आलिया मोटर स्पेशल फॉर डाला गाड़ी आप जानते आलिया मोटर स्पेशल डाला गाड़ी जोटा कि डिमांड थाए बोलेरो पिकअप पुणी बड़ा दस इंट्रा बार टाटा एसी भी रोची सब डाला गाड़ी पाइबे से होची आलिया मोटर तापर बर्तमान 2026 मध्य 2026 केमती प्राइस होची कौन सब कलेक्शन होची सब डिटेल सब इनफॉरमेशन देबे हमको भाई देबे भाई नमस्कार भाई नमस्कार भलो अछंती ଭଲ ଠିକ ଠାକ अब आज कलेक्शन केमती रहइबो ଆଜି କଲେକ୍ସନ ବୋଲେରୋ ଅଛି ବଡ ଦୋଷ ବି ଅଛି ମହିନ୍ଦ୍ରା ଜିତୋ ବି ଅଛି ମହିନ୍ଦ୍ରା ଜିତେ ଛୋଟ ରୁ ବଡ ନାହିଁ କି ସବୁ କିଛି ଡାଲା ଗାଡି ଯାହା ହେଇଥିବ ମୋ ପାଖରେ ମିଳିବ ସବୁ କିଛି ଆଭେଲେବଲ ନା ସବୁ କିଛି ଯାହା ଖୋଜେ ସବୁ ମିଳିବ ସବୁ ମିଳିବ ଠିକ ଅଛି ସୋରୁମ କୁ ଆସିଲେ ଟିକେ ବାଟଟା କହି ଆମର ଦିଅନ୍ତୁ ଶୋରୁମ କୁ ଆସିଲେ ଯଦି ଆପଣ ଢେଙ୍କାନାଳ ପଟୁ ଆସୁଛନ୍ତି ବାଡିଠୁ 1.5 କିଲୋମିଟର ହବ ଭାଇ ଟୁ 1.5 କିଲୋମିଟର 1.5 କିଲୋମିଟର ହବ ମାନେ ପୁରା ମହାରାଜା ହୋଟେଲ ମହାରାଜା ପୁରା ସାମ୍ନାଟା ପଡୁଛି ଆଉ ଯଦି ଏପଟ ଆସିଲେ ଆପଣ ଯଦି ଚୌଦ୍ୱାର ପଟେ ଆସିବେ ଆମର ମଙ୍ଗୁଡି ଛକରୁ ପରଫେକ୍ଟ ଏଠି ଆମର 8 କିଲୋମିଟର ହବ 8 ମଙ୍ଗୁଡିରୁ 8 କିଲୋମିଟର ମାନେ ପୁରା ଇଜି ଲୋକେସନ ହଁ ଏଜି ଲୋକେସନ ପୁରା ଆଉ ଯଦି ଆପଣ ସିଡି ଆଡୁ ଆସିବେ ସିଡି ରୁ ଆମର ଦବଡେଶ୍ୱର ନୂଆ ବ୍ରିଜ ରୁ ଏଟା କିଲୋମିଟର 1.5 କିଲୋମିଟର ଭିତରେ ହବ 3 କିଲୋମିଟର ପାଖାପାଖି ହବ 1.5 କିଲୋମିଟର ପାଖାପାଖି ହବ ପୁରା ଏ ଯୁଆଡା ଆସିଲେ ବି ସେ ପଡିବ ସେ ଠିକ ଛକ ଜାଗାରେ ଉପରେ ପଡିବ ପୁରା ଆଲିଆ ମୋଟର ଅଛି ପାଇବା କିଛି ଅସୁବିଧା ନାହିଁ କାହିଁକିନା ରୋଡ ସାଇଡ ରେ ଅଛି ଯଦି ଆପଣ ଜାଣିପାରିବେ ଯୋଉ ଡିସପ୍ଲେ ଯୋଉ ନମ୍ବର ଅଛି ଆପଣ ଡାଇରେକ୍ଟ କଣ୍ଟାକ୍ଟ କରି ସୋରୁମ କୁ ଆସିପାରିବେ ତାହେଲେ ଆଜି ବଜେଟ କେତେରୁ ଷ୍ଟାର୍ଟ ହେଇଯିବ 5 ଲକ୍ଷ 5.5 ଲକ୍ଷରୁ ଷ୍ଟାର୍ଟ ହେଇଯିବ ଆଉ ଛୋଟ ଗାଡି ଲକ୍ଷେ 1.5 ଲକ୍ଷ ଟଙ୍କା ଭିତରେ ଆସିଯିବ ଆସିଯିବ ତ ଠିକ ଅଛି ଆଉ ଲେଟ୍ ନକରି ଦେଖିଦେବା ଗାଡି ଫାଷ୍ଟ ଗୋଟେ ଦେଖିଦେବା ଇଣ୍ଟ୍ରା V30 ଅଛି ଟାଟାର ଇଣ୍ଟ୍ରା V30 ଡିମାଣ୍ଡ ଗାଡି ଯୋଉଟା ଏଟା କୋଉ ଇୟର ଅଛି 23 ର ଅଛି 23 ର ହଁ 23 ର କଣ ଡିଟେଲ କଣ ରହିବ କହିଲ 23 ର ଅଛି ଫାଷ୍ଟ ଓନର ଗାଡି ସବୁ ଟ୍ୟୁଟଅପ୍ ହେଇକି ଅଛି ହଁ ଫିଟନେସ୍ ଅଛି ଇନ୍ସୁରାନ୍ସ ନାହିଁ ଯିଏ ନବା ମୁଁ ଇନ୍ସୁରାନ୍ସ କରି ଦେବି 580 ରଖିଛି 5.5 ରେ ଫାଇନାଲ କରିବି 580 ଥିଲା 5.5 ପୁରା ଫିକ୍ସ ଆର ଭିଡିଓରେ ମୁଁ 580 ଫାଇନାଲ କରିଥିଲି ଆଜ୍ଞା ଏ ଭିଡିଓରେ ମୁଁ 5.5 ରେ ଦେଇଦେବି 5.5 ପୁରା ଫିକ୍ସ ହେଇବ ନାଇଁ ଫିକ୍ସ ଅଛି ନା କମିବନି କଷ୍ଟମର ନାଇଁ 5.5 ଫିକ୍ସ ଅଛି ପୁଣି ଏତେ ଗୋଟେ ଇନ୍ସୁରାନ୍ସ ଦେବି ନା ନୂଆ ଇନ୍ସୁରାନ୍ସ ଗୋଟେ ଦେବି ମାନେ 5.5 ପୁରା ଫିକ୍ସ ହେଇବ 2023 ର ଟାଟା ଇଣ୍ଟ୍ରା V30 ମାନେ ପୁରା ଡିମାଣ୍ଡ ଗାଡି ଆପଣ ପାଇଯିବେ ଦେଖୁଛନ୍ତି ପୁରା କଣ୍ଡିସନ ପୁରା ହଁ କଣ୍ଡିସନ ଅଛି ପୁରା କିଛି ମାନେ ଅଲ୍ ପେପର ହଁ ହଁ କିଛି କାମ ନାହିଁ କିଛି କାମ ନାହିଁ ଆଉ ଫାଇନାନ୍ସ ତାହେଲେ 5 ବର୍ଷ ପାଇଁ ହେଇଯିବ ଏଟା କେତେ କଣ ଡିପି ଲାଗିବ ଲକ୍ଷରୁ 1.5 ଲକ୍ଷ ଦେଲେ ମୁଁ କରିଦେବି ଏଟା ଲକ୍ଷ 1.5 ଲକ୍ଷ ଦେଲେ ଫାଇନାନ୍ସ ଲକ୍ଷ ଟଙ୍କା ଦେଲେ ମୁଁ କରିଦେବି ଲକ୍ଷ ଟଙ୍କା ଦେଲେ ବି ହେଇଯିବ କରିଦେବି ଆଉ ମେନ୍ ହଉଛି ଆପଣ ଟ୍ରାଞ୍ଜାକ୍ସନ ସିବିଲ ପ୍ରଫାଇଲ ଭଲ ଥିବା ଦରକାର ଆଉ ଭଲ ଟ୍ରାଞ୍ଜାକ୍ସନ ନଥିଲେ ସେ ବି ମାନେ ଫାଇନାନ୍ସ ବି ହବନି ଫାଇନାନ୍ସ ନେକ୍ସଟ ଆଉଟ ଦେଖିବା ମହିନ୍ଦ୍ରାର ଇଏ ବୋଲେରୋ ପିକଅପ୍ ନା କୋଉଟା ଆମ ହଁ ବୋଲେରୋ ପିକଅପ୍ 1. ଇଏ ହଉଛି 1.5 ଟା ଆଜ୍ଞା BS4 ଏଇଟା BS4 ଅଛି 18 ନଭେମ୍ବର ଅଛି 18 ନଭେମ୍ବର 1.5 ର 1.5 ର 18 ନଭେମ୍ବର ଷ୍ଟାର୍ଟ ହଉଛି ଆଉ ଟିପଟପ୍ ଅଛି ତ ଗାଡି ହଁ ଗାଡି ଓକେ ଅଛି ଗାଡି ଦେଖୁନାହାନ୍ତି ଅଲ୍ ପେପର ଅପଡେଟ୍ ଅଛି ପେପର ତାର ଇନ୍ସୁରାନ୍ସ ଫିଟନେସ୍ ନାହିଁ ନୂଆ କରିଦେବି ଇନ୍ସୁରାନ୍ସ ଫିଟନେସ୍ କରିକି ଦେବେ ପୁରା ନୂଆ କରିଦେବି 18 ଡିସେମ୍ବର ନା କଣ 18 ନଭେମ୍ବର ହଁ ଗାଡି ଅପଡେଟ୍ ହେଇକି ଅଛି କେତେ ପ୍ରାଇସ୍ ରଖିବା 6.5 ଲକ୍ଷ ଟଙ୍କା 6.5 ହଁ 630 ଫାଇନାଲ ହବ 36 ପୁରା ଫାଇନାଲ 630 ଫାଇନାଲ ପୁରା ଫିକ୍ସ ନା ଆସିଲା ପରେ ଆଉ ଟିକେ କମ ସମୟ ଆସିଲା ପରେ ଟିକେ କିଛି କରିବି ଆଉ ହାଲକା 630 ଫାଇନାଲ ଅଛି ମୋର ଫାଇନାଲ ଅଛି ଯଦି ଆପଣ ଭିଡିଓ ସେଥିରେ ପୁଣି ଇନ୍ସୁରାନ୍ସ ଫିଟନେସ୍ ନୂଆ ଦେବି ଯଦି ଆପଣ ଭିଡିଓ ଦେଖିକି ଆସୁଛନ୍ତି ତ କିଛିଟା ହାଲକା ଫୁଲକା ମୁଁ କରିଦେବି ୟୁଟ୍ୟୁବ ଚ୍ୟାନେଲ ଦେଖିକି ଓଡ଼ିଶା ଟପ୍ କାର୍ ଦେଖିକି ଆସିଛି କହିବେ ହାଲକା ଫୁଲକା ନେଗୋସିଏଟ୍ ବି ହେଇଯିବ ଆଉ 6.50 ଥିଲା ଆଉ କାଟି କଟାକି 6.30 କରିଛି ତାପରେ ବି
ଯଦି ଆସୁଛନ୍ତି କହିବେ 250 ଟଙ୍କା ଦେଖିକି ଆସିଛି ବାସ୍। ଆଉ ସବସ୍କ୍ରାଇବ କରିଥିବେ ହଁ। ତ ହାଲକା ଫୁଲକା ନେଗୋସିଏବଲ ହେଇଯିବ। ଟିପି କେତେ ଲକ୍ଷ ଟଙ୍କା ନା 1.5 ଲକ୍ଷ? ଲକ୍ଷରୁ 1.5 ଲକ୍ଷ ଦେଲେ କରିବି, ଲକ୍ଷ 1.5 ଲକ୍ଷ ଦେଲେ ଫାଇନାନ୍ସ ହେଇଯିବ ନା? ଫାଇନାନ୍ସ ହେଇଯିବ। ଆଉ ତା ପାଖରେ ଏଇଟା ଯୋଉ ଗୋଟେ ରହିଲା ଏଇଟା ହଉଛି 1.5 এবি ମଡେଲଟା, ଏ ବି 1.5 ଇଏ 1.5 ଏକ୍ସଟ୍ରା ଲଙ୍ଗ। ଏକ୍ସଟ୍ରା ଲଙ୍ଗ ନା? ହଁ। ଇଏ ବି 1.5 ଥିଲେ, ଏ ବି ହଁ। 1.5। ଏଇଟା କୋଉ ଇୟର ଅଛି? এটা ବି 18 ଡିସେମ୍ବର ଅଛି, ଇଏ ହଁ 2018 ଡିସେମ୍ବର ଅଛି। 18 ଡିସେମ୍ବର ନା? ହଁ। ଆଉ ସେଇ ବି ତାହେଲେ 18 19 କଲେ ଚଳେ। ଇଏ 18 ନଭେମ୍ବର ଥିଲା, ଇଏ 18 ଏ ଡିସେମ୍ବର। 18 ଡିସେମ୍ବର ଏ ବି ଏକ୍ସଟ୍ରା ଲଙ୍ଗ ଅଛି ଇଏ। ପେପର ପୁରା ଅପଡେଟ ଅଛି ନା? ନାଇଁ ପେପର ଇନ୍ସୁରାନ୍ସ ଫିଟନେସ୍ ନୂଆ ଦେବି। ନୂଆ କରିକି ଦେବେ ନା? ଇନ୍ସୁରାନ୍ସ ଫିଟନେସ୍ ନୂଆ କରିଦେବି। ତାହେଲେ ଗାଡି ଦେଖୁନାହାନ୍ତି, ଗାଡି ପୁରା ଅପଡେଟ ଅଛି ପୁରା ଏକଦମ। ଅପଡେଟ ଅଛି ତ? କାମ କିଛି ନାହିଁ? କାମ କିଛି, କାଲି କାମ କରି 1 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଣିଛି କାଲି। ଲକ୍ଷ କାଲି ଟଙ୍କା ଆଣିଛି 1 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। 1 ଲକ୍ଷ ଟଙ୍କା ଖର୍ଚ୍ଚ 1 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆଉ କିଛି କଷ୍ଟମର ନେଇ ଆଉ କିଛି କରିବାର ନାହିଁ? କିଛି କରିବାର ନାହିଁ ଆଉ, ଖାଲି କଷ୍ଟମର ନେବେ ଚଲେଇବେ। କୁଲାଣ୍ଟ ମୋବିଲ ଫୋବିଲ ପୁରା ଟୋଟାଲ କମ୍ପ୍ଲିଟ ଆଣିଛି। ନୂଆ ସିଟ୍, ନୂଆ ସିଟ୍ ବି ନୂଆ ଲଗେଇଛି? ସିଲିଂ, ନୂଆ ଟୋଟାଲ କମ୍ପ୍ଲିଟ ପୁରା। ମାନେ କଷ୍ଟମର ନେଇ କିଛି କରିବାର ନାହିଁ, ଖାଲି କିଛି ନେବେ କରିବାର ଚଲେଇବେ, ନାହିଁ। ଭଡା କରିବେ, ହଁ ବେପାର ନେବେ କରିବେ, ଚଲେଇବେ, ପଇସା ଇନକମ କିଛି କରିବେ। ଗୋଟେ ଟଙ୍କାରେ ଖର୍ଚ୍ଚ କରିବେନି। ପ୍ରାଇସ୍ କେତେ ରଖିବ ଏଟା? ଇଏ 680 ରଖିଛି। 680? ହଁ 660 ଫାଇନାଲ ହବ। 660 ରେ ମୁଁ ଇନ୍ସୁରାନ୍ସ ଫିଟନେସ୍ ନୂଆ ଦେବି 680 ଥିଲା, 660 ଫାଇନାଲ? ଫାଇନାଲ। ଫାଇନାଲ। ଆଉ ଡିପିବି ସେଇ ଆସିବ? ସେଇ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ଏଟା ଆସିବ। କେତେ ବର୍ଷ ହାଏଷ୍ଟ ହେଇଯିବ ଇନ୍ସୁରାନ୍ସ? 5 ବର୍ଷ 5 ବର୍ଷ? ଇନ୍ସୁରାନ୍ସ ନା ନା, ବର୍ଷେ ଇଏ ଫାଇନାନ୍ସ 5 ବର୍ଷ ଫାଇନାନ୍ସ ହେଇଯିବ। 5 ବର୍ଷ ହେଇଯିବ। 5 ବର୍ଷ ହେଇଯିବ ତ? ହଁ। 18 ଆସିବାର ଅଛି, 5 ବର୍ଷ। ଇନ୍ସୁରାନ୍ସ ତ ବର୍ଷେ ହବ ଆଉ। ବର୍ଷେ ଇନ୍ସୁରାନ୍ସ ଟା ବସିବ। ଇନ୍ସୁରାନ୍ସ ବର୍ଷେ ଆଉ। ତାପରେ ଏଇଟା ଗୋଟେ ଦେଖିତ ଭଲ ଭିଡିଓ ଏଇଟା 24 ଅଲରେଡି ପଳେଇଛି, ଏଟା ଯାଇଛି ଭାରି। ପଳେଇଯାଇଛି। କୋଉଟା କଷ୍ଟମର ନେଲେ ଏଇଟା? କେଉଁଝର କଷ୍ଟମର ନେଲେ। କେଉଁଝର? ହଁ କେଉଁଝର କଷ୍ଟମର। ଏଇଟା 1.3 ଥିଲା ନା କେଟା? 1.3 ଥିଲା ଏଟା। ହଁ। ଆଉ ସେ ଦିଟା ଗାଡିର 1 ଟାଇମ୍ ଟ୍ୟାକ୍ସ ଅଛି। ଏ ୱାନ୍ ଟାଇମ୍ ଟ୍ୟାକ୍ସ? ଦିଟା ଯାକ 1 ଟାଇମ୍ ଟ୍ୟାକ୍ସ। ଆଉ ଟ୍ୟାକ୍ସ କରିଦେବା ପଡିବ? କରିବା ଦରକାର ନାହିଁ। ଇଏ କେତେ ଥିଲା ପ୍ରାଇସ୍, କେତେ ନେଲେ? ଇଏ 8 ଲକ୍ଷ କରିଥିଲି, 7 ଲକ୍ଷ 80 ରେ ଫାଇନାଲ ଲାଗିବ। ଅଲରେଡି ତାର କାମ ସରିଲାଣି, 2-4 ଦିନ ଭିତରେ ଡେଲିଭରି ହେଇଯିବ ତ? ଠିକ ଅଛି। ଯଦି ଆପଣ ବି ଚାହୁଁଛନ୍ତି 1.3 ର ବି ଚାହୁଁଛନ୍ତି, ତାହା ବି ଆଭେଲେବଲ ଅଛି। ଗୋଟେ ଗାଡି ଥିଲା, ସେ ପଡିଯାଇଛି। ଯଦି ଚାହୁଁଛନ୍ତି ତାହା ବି ଆପଣ କଣ୍ଟାକ୍ଟ କରନ୍ତୁ, ସେ ବି ଆପଣଙ୍କୁ ଟାଇମ ଦେଲେ ପ୍ରୋଭାଇଡ କରିଦେବେ। ତାପରେ ଆଉ ଗୋଟେ ଦେଖିଦବା, ଇଏ 10 ଗୋଟେ ରହୁଛି ଏଟା? 10 ଅଛି। 2015 BS3 ମଡେଲ। 2015 BS3 ମଡେଲ ଅଛି। BS3 ଏଟା? 350 ରଖିଛି, 330 ଫାଇନାଲ। 350 ଥିଲା, 330 ହଁ ପୁରା ଫାଇନାଲ ହବ? ଫାଇନାଲ। ମାନେ ବଡା ନା ଖାଲି 10 10 ତ LS ଟା? LX ଟା LS ପାଇଯିବ 2015 330 ରେ ପୁରା ଫିକ୍ସ ରହିବ। BS3 ଇଞ୍ଜିନ ଅଛି। BS3 ଇଞ୍ଜିନ ପୁଣି ପାଇବେ। ତାପରେ ଅପଡେଟ ହେଇକି ଅଛି ତ ପେପର? ହଁ ପେପର ସବୁ ଅପଡେଟ ଅଛି। ଆଉ କଣ୍ଡିସନ ପୁରା ଓକେ ଓକେ ଅପଡେଟ କଣ୍ଡିସନ ହେଇକି ଓକେ। ଅଛି। ହଁ ଦାଦା ଫାଇନାନ୍ସ ହବ ଏଇଟା? ହଁ କେତେ 3 ବର୍ଷ ପାଇଁ ହେଇଯିବ। 1 ଲକ୍ଷ ଟଙ୍କା ଦେଲେ କରିଦେବି। ଦେଲେ ହେଇଯିବ ଫାଇନାନ୍ସ? ଗାଡି କଣ୍ଡିସନ ତ ପୁରା ଅପଡେଟ ହେଇକି ଅଛି, କିଛି କାମ ନାହିଁ, ଆସିବେ ଖାଲି ନେବେ ଚଲେଇବା, କିଛି ନାହିଁ ଆଉ। 10 ରେ LX ମଡେଲ। ମାନେ ଇଏ ଡାଲା ବାଲା ଦେଖୁଛନ୍ତି, ପୁରା କଣ୍ଡିସନ ପୁରା ହେଇକି ଅଛି ନା କଣ? ହଁ ତାପରେ ଟାଟା ଏସି ର ଗୋଲ୍ଡ ଦେଖିଲେ ଗୋଟେ 2020 ର BS4। ଓଡିଆର BS4? ହଁ BS4। BS4 ନା? ହଁ ମାନେ ବହୁତ କଷ୍ଟମରଙ୍କ ଡିମାଣ୍ଡ ଥାଏ BS4। BS4। ତ BS4 ଆଭେଲେବଲ ବି ପାଇଯିବେ ଆଲିଆ ମଟରରେ। ସେ ବି ଟାଟା ଏସି ର ଗୋଲ୍ଡ ପୁଣି। ଟାଟା ଏସି ର ଗୋଲ୍ଡ BS4। BS4 ଅଛି ଏଟା 2020 ର ପୁଣି? 20 ର। ଓଡିଆର ପୁରା ଅପଡେଟ ହେଇକି ଅଛି ତ? ହଁ ପେପର ସବୁ ଅପଡେଟ ଅଛି। କଣ୍ଡିସନ ବି ଅପଡେଟ ହେଇକି ଅଛି? କଣ୍ଡିସନ ବି ଅପଡେଟ ଅଛି। ଆଉ କେତେ କଣ ପ୍ରାଇସ୍ ରଖିବା? 3.5 ଲକ୍ଷ ଟଙ୍କା। 3.5? 20 ର ପୁଣି? 20 ର ଫିକ୍ସ ଫିକ୍ସ। ନା ଆଉ ଟିକେ କମ ହବ? 340 ହବ। ପ୍ରାଇସ୍ ହଁ ନା ଆହୁରି ଆଉ ହବନି? 330। ଆଉ 330 ଫାଇନାଲ। ପୁରା 330? 20 ର ଗାଡି? 20 ର। 20 ର ଟାଟା ଏସି ଗୋଲ୍ଡ ଉପରେ 330 ଫିକ୍ସ ରହିବ? ହଁ ଆଉ ଆସିଲେ ଆଉ ଡାକ ନାହିଁ? ନା କିଛି ନାହିଁ। 330 ଫାଇନାଲ। କେତେ କଣ ମିନିମମ୍ ଡିପୋଜିଟ୍ କେତେ ଆସିବ? ମିନିମମ୍ ଟିକେଟ ଦିଅନ୍ତୁ 50 ଦିଅନ୍ତୁ, ମୁଁ କରିଦେବି। 50 ଦେଲେ ବି ହେଇଯିବ? 50,000 ଦେଲେ ମୁଁ କରିଦେବି। 20 ଅଛି ମାନେ 5 ବର୍ଷ ପାଇଁ ଆରାମସେ 5 ବର୍ଷ ପାଇଁ ଆରାମ ହେଇଯିବ। ଆଉ ଇନ୍ସୁରାନ୍ସ ସବୁ ଅଛି ନା? ହଁ ଇନ୍ସୁରାନ୍ସ ଅଛି, ନଥିଲେ ମୁଁ କରିଦେବି ନୂଆ। କରିକି ଦେବେ ଆଉ? 30 ନୂଆ କରିଦେବି ଇନ୍ସୁରାନ୍ସ ନଥିଲେ। ନଥିଲେ ନୂଆ କରି ଇନ୍ସୁରାନ୍ସ ସହିତ କାଗଜ ପତ୍ର ଅପଡେଟ ଅଛି? କାଗଜ ପତ୍ର ଅପଡେଟ ଅଛି ତ? କାଗଜ ପତ୍ର ଖାଲି ଇନ୍ସୁରାନ୍ସ ହବ, ଆଉ କିଛି ନାହିଁ? ଆଉ ଗାଡି ଅପଡେଟ ହେଇକି ଅଛି? ଗାଡି ଅପଡେଟ ଅଛି। ଗାଡି ଅପଡେଟ ସହ ଦେଖୁଛନ୍ତି କେମିତି କଣ କଣ୍ଡିସନ ବି ଅଛି। ଟାଟା ଏସି ପାଇଁ ସେ ଠିକ ଅଛି, ଓକେ ପୁରା କଣ୍ଡିସନ ଅଛି। BS4 ଓକେ କଣ୍ଡିସନ ଅଛି। BS4 ଗାଡି ପୁଣି? BS4 ମାନେ ଡିମାଣ୍ଡ ଗାଡି BS4, ଯୋଉଟା କି 20 ର ଗାଡି 330 ଫିକ୍ସ ରହିବ। ଆଉ ଯଦି ଆପଣ ଫାଇନାନ୍ସ କରିବାକୁ ଚାହୁଁଛନ୍ତି 50,000 ନେଇକି ଆସନ୍ତୁ, ଫାଇନାନ୍ସ ହେଇଯିବ। ବେଟର ହବ କ୍ୟାଶ ନେଇଯାଆନ୍ତୁ। କ୍ୟାଶ ନେଇ ଯଦି କ୍ୟାଶ ପାରିବ ତ କ୍ୟାଶ ବି ନେଇଯାଆନ୍ତୁ। ନାଇଁ ବହୁତ କଷ୍ଟମର ଅଛନ୍ତି ଆକ୍ଚୁଆଲି କ୍ୟାଶ ନେଇ ପାରୁନାହାନ୍ତି, ମୁଁ ଫାଇନାନ୍ସ କରିଦେବି। 5 ଫାଇନାନ୍ସ ବର୍ଷ ପାଇଁ ଫାଇନାନ୍ସ କରିଦେବି। 5 ବର୍ଷ ପାଇଁ ହେଇଯିବ ଫାଇନାନ୍ସ? 5 ବର୍ଷ ପାଇଁ ଫାଇନାନ୍ସ 20 ଗାଡି ଅଛି, 5 ବର୍ଷ ହେଇଯିବ ଆଉ। ତାପରେ ଗୋଟେ ଦେଖିବା ଛୋଟ ଡାଲା ଗାଡି ମହିନ୍ଦ୍ରାର ଜିକ୍ଟର ଦେଖିବା। ଏଇଟା କଣ ଡିଟେଲ ରହିବ? এটা হচ্ছে 2017 ର ଅଛି। ଆଜ୍ଞା BS4 ଏ ବି BS4। BS4 ହଁ 180 ରେଟ୍ ରଖିଥିଲି, 150 ଫାଇନାଲ। 150 ଫାଇନାଲ? ମାନେ 2017 150 ନାଇଁ? ହଁ
ପୁରା ଫାଇନାଲ ହେବ ନା फाइनाल 150 ସେଥିରେ ବି ମୁଁ ଇନ୍ସୁରାନ୍ସ ନୂଆ କରି କରିଦେବି ଇନ୍ସୁରାନ୍ସ କରିକି ଦେବେ ନା ଏଇଟା ଫାଇନାନ୍ସ ହବ এটা ফাইনান্স হবনি এটা ক্যাশ କ୍ୟାସ୍ ଦେଇଦେବେ 1.5 ଲକ୍ଷ ଦେବେ ଗାଡ଼ି ନେବେ ଆଉ ହେ হ্যাঁ 1.5 লক্ষ দেবে গাড়ি নেই ନା ଟିକେ କମ ହବ 150 ফাইনাল ପୁରା ଫାଇନାଲ ସେଥିରେ ପୁଣି ଇନ୍ସୁରାନ୍ସ ଗୋଟେ କରିବି ନା ସେଥିରେ ଗୋଟେ ପଳେଇବା ପଇସା 20,000 ଟଙ୍କା ଭଳିଆ ଇନ୍ସୁରାନ୍ସ ହେଇଯିବା ସହିତ ପୁଣି କରିକି ଦେବେ ଇନ୍ସୁରାନ୍ସ କରିକି ଦେବି 1.5 ଲକ୍ଷ ଟଙ୍କା 1.5 ଲକ୍ଷ ନା ହଁ। ଗାଡ଼ି ଅପଡେଟ୍ ହେଇକି ଅଛି ଅପଡେଟ୍ ହେଇକି ଅଛି କିଛି କାମ ନାହିଁ ତ ପୁରା କିଛି କାମ ନାହିଁ ପୁରା ମାନେ ଗାଡି ୱେଲ କଣ୍ଡିସନ ରେ ଅଛି ପୁରା ୱେଲ୍ କଣ୍ଡିସନ ନା କି ଯଦି ଚକ ବି ଦେଖନ୍ତୁ ପୁରା ଚକ ଚାରିଟା ଯାକ ନୂଆ ଲାଗିଛି ନାଇଁ ଚାରିଟା ଜାଗା ନୂଆ ପୁରା ଚାରିଟା ଯାକ ଚକ ନୂଆ ବି ପାଇବେ ଆଉ 17 ଗାଡ଼ି 1.5 ଲକ୍ଷ ପୁରା ଫିକ୍ସ ନାଇଁ ହଁ 1.5 ଲକ୍ଷ ଏଟା 1.5 ଲକ୍ଷ ଦେବେ ପୁରା ଗାଡ଼ି ନେବେ 2017 ମହିନ୍ଦ୍ରା ଜିଟୋ ତାପରେ ଏତେ ସାରା କମର୍ସିଆଲ ଦେଖିଲା ପରେ ତାପରେ ଗୋଟେ ଦେଖିବା ପ୍ରାଇଭେଟ ଗାଡ଼ି ଦେଖିବା ସେ ବି ଅଲ୍ଟୋ ଦେଖିବା ଏଟା କଣ ଡିଟେଲ ରହିବ ଏଟା କଣ ଡିଟେଲ ରହିବ ଏଟା 2009 ର ଅଛି ଆର ହେଇକି ଅଛି ଆରଆର କରିକି ଦେବି କରିକି ଦେବି। 130 ଲକ୍ଷେ 30 ହଁ ଆରଆର କରିକି ଦେବି ନା କମ ହବନି ଆଉ ନାଇଁ 130 ଟଙ୍କା 27 ତେଲ ଦେଖଉଛି ତାହେଲେ 27 27 ତେଲ ଦେଖଉଛି ନୂଆ ଚାରିଟା ଟାୟାର ଚାରିଟା ନୂଆ ଟାୟାର ନୂଆ ସିଟ୍ ସବୁ ଏସି ମ୍ୟୁଜିକ ସିଷ୍ଟମ ଅଛି ମ୍ୟୁଜିକ ଫିଜିକ ସବୁ ଅଛି ମାନେ ଖରା ଦିନ ପାଇଁ ଏସି ଟା ଆଗ ଦରକାର ହଁ। ତ ଏଟା ଲକ୍ଷେ ମୁଁ ନିଜେ ଚଲଉଛି ଗାଡି 27 ତେଲ ଦେଖଉଛି ଏସି ନମ୍ବର 1 ଅଛି ମ୍ୟୁଜିକ ଅଛି ନୂଆ ସିଟ୍ କରିଛି 130 ଯିଏ ଦବ ମୁଁ ତାକୁ ଆରଆର କରିକି ଦେବି ଆରଆର ସହ କରିଦେବେ 130 ରେ ପୁଣି ଅଡି ନମ୍ବର ବି ପାଇବେ ଓଡି ତା ନମ୍ବର ସହିତ ପୁଣି ଏସି ମ୍ୟୁଜିକ ସିଷ୍ଟମ ସବୁ ଅକେ ପାଇବେ ତାପରେ ଆଲୋଇଲ ଅଛି ଚାରିଟା ପୁଣି ଆଲୋଇଲ ସହ ପୁରା ଲାଗିଯାଇଛି ନାଇଁ ହଁ ଆଲୋଇଲ ବି ଚାରିଟା ଅଛି ଆଲୋଇଲ ସହିତ ଅଛି ପୁରା କଣ୍ଡିସନ କାମ ନାହିଁ ଆଉ କିଛି କାମ ନାହିଁ କିଛି କାମ ନାହିଁ କିଛି କାମ ନାହିଁ ଯିଏ ନେବେ ଚଲେଇବେ କିଛି ବିନ୍ଦାସ ରେ ବିନ୍ଦାସ ଗାଡି ଚଲେଇବି 5 ବର୍ଷ ପାଇଁ ପୁରା ବିନ୍ଦାସ ଚଲେଇବେ ବିନ୍ଦାସ ଚଲେଇବି ଆରଆର କରିଦେବି 130 30 ପୁରା କ୍ୟାଶ ଦେବେ ନେବେ ତାଠୁ କମ ନାହିଁ ନା ତାର କମ ନାହିଁ ନେକ୍ସଟ ଆଉଟ ଦେଖିବା ଟାଟା ଏସି ଦେଖିବା ଏଇଟା କୋଉ ଡିଟେଲ ରହିବ ଏଇଟା এটা ବି 2020 ର ଆଜ୍ଞା এটা ବି ସେଇ ରେଟ୍ 330 33 ରହିବ ହଁ यार कंडीशन केमती कोन अछि ये भी कंडीशन देखि दियंतु कंडीशन वेल कंडीशन अछि यार पेपर अपडेट अछि खाली इंश्योरेंस हो यार भी सिंती ये 2020 रे 33 ना 330 तार भी एमती इंश्योरेंस करी गोटे यार भी सेमती इंटरेस्ट करके देबे नै इंश्योरेंस करी देबी 33 पूरा फिक्स हो ना टे कम हो फिक्स रहइबो 330 फिक्स आ एटा भी से फाइनांस कल केते को आछियो एटा से भी सही 50,000 जे दबो कर देबी फाइनांस देले हिजो ना हां 50,000 देले फाइनांस कर देबी फाइनांस कंडीशन 3 वर्ष 4 वर्ष 5 वर्ष पय कर देबी जे जेमती टाइम सेमती करि सेमती कर दो किछ असुविधा नै हम टाटा एसी दीटा टाटा एसी बर्तमान अछि ये भी BS4 अछि BS4 से BS4 चला ये भी BS4 से भी कोडे ये ये भी कोडियर प्राइस भी सेम ईयर सेम गाड़ी सेम सब सेम आपण खाली आछि कि थरे चले कि जोटा आपण भल लागियो आपण नै पारे कैश नियतु बा फाइनांस नियतु ऑल ऑल ओडिसा फाइनांस तापर डार्सन गोटे देता गो प्लस देखिबा एटा कोइ अछि एटा एटा 15 रो अछि ओनरशिप 2 अछि 19 2 अछि ना एटा 7 सीटर गाड़ी ना 7 सीटर गो प्लस 1 7 सीटर गाड़ी एटा कते कोन 1.5 लक्ष रे दे देबी फिक्स फिक्स 1.5 लक्ष रे दे देबी फाइनांस हो नै ना तो 1.5 लक्ष टका हाउ ता जे नेबे डायरेक्ट कैश नै नेबे कैश नै जिबे कोन 1.5 लक्ष रे दे देबी 1.5 लक्ष टका रे डार्सन गो प्लस कंडीशन भलो अछि तो कंडीशन भलो अछि एटा पेट्रोल तो पेट्रोल पेट्रोल हां पेट्रोल माने 1.5 लक्ष देबे पुनी 7 सीटर गाड़ी नेबे सी भी पुनी कंडीशन गाड़ी कंडीशन तो आपनकर दरकार 7 सीटर गाड़ी फैमिलियर गाड़ी दरकार तो कम दाम रे आपन गाड़ी नियंतु सेटा भी डार्सन गो प्लस पाइजो से भी आलिया मोटर पाइबे आलिया मोटर पूरा कंडीशन गाड़ी आपन आसीबे 1.5 लक्ष टका देबे जो दिन देबे से संग गाड़ी संग गाड़ी नै जिबे ओनरशिप ओनरशिप भी घंटा भीतर कर देबी घंटा भीतर कर देबे नै ओनरशिप भी घंटा भीतर ओनरशिप घंटा भीतर कर देबे इंश्योरेंस करके दे देबे किछि नै आसीबे जो दिन आसीबे गाड़ी नै कि जिबा कि रहिबार भी नै गाड़ी जदी चॉइस होई गोटे शॉट आसी तो आसी टेस्ट ड्राइव करंतु तापर चेक चा करी गाड़ी नियंतु सब अपडेट हेकी तो अछि सब अपडेट हेकी अछि आ किछि काम ही नथियो ना कोन ना किछि काम नै आ कोन गाड़ी लाइन ऊपर कोन अछि गाड़ी लाइन अप रे मोर गोटे ओमिनी अछि 2012 रो आज्ञा 2012 रो अछि ऑलरेडी जाहा को दरकार अछि मते कांटेक्ट करि परिबे ओमिनी गोटे अछि मो पारे आ गोटे जितो भी अछि 2019 रो 19 रो 2019 रो जो जितो भी अछि आ बोलेरो पिकअप के अछि बोलेरो पिकअप 1.7 गोटे अछि काम होउछि 1.7 हां 2019 रो 19 रो हां अबे रेट कहबिनी आसिला परे रेट ताको करी आसला परे रेट कहबो ना 1.7 गोटे अछि 1.7 आ गोटे 10 प्लस गोटे आसीवर अछि 10 प्लस से भी 19 रो 19 से भी आसिले रेट हो रेट हो ना चारटा गाड़ी आसीवर अछि अबे लाइन रे तो अछि आसी जो दिने दिन भितरे ओमिनी आसी जीवो आ जितोटा आसी जीवो बाकी 10 प्लस आ 1.7 जो आसीबो 8-10 दिन भितरे आसी जीवो 8-10 दिन भितरे काम होउछि 8-10 दिन भितरे आसे से आसले ही नेक्स्ट वीडियो रे मु कहबी रेट कहबो किंतु जदी आपण चाहुचंती ओमनी किबा महिंद्रा जितो किबा बोलेरो पिकअप 1.7 भी चाहुचंती ता भी कांटेक्ट करंतु किंतु टाइम गोटे सप्ताह भितरे
ସେ ଗାଡ଼ି ବାହାରିଯିବ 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 କିଛି ଅସୁବିଧା ନାହିଁ। ଯଦି ଆପଣ ନେବାକୁ ଚାହୁଁଛନ୍ତି ତ କଣ୍ଟାକ୍ଟ କରନ୍ତୁ। ହଁ ଆଉ ଯୋଉ ଗାଡ଼ି ଆଭେଲେବଲ୍ ଅଛି ଯଦି ଏଇ ଗାଡ଼ି ଭିତରେ ବି ନେବାକୁ ଚାହୁଁଛନ୍ତି ସୋରୁମ୍ ତ ଲୋକେସନ୍ କହିଦେଇଛନ୍ତି ସେଇଠି ଆସି ପହଞ୍ଚନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସବୁ ଚେକ୍ ଚାକ୍ କରିକି ଗାଡ଼ି ଖଣ୍ଡେ ପରଚେଜ୍ କରନ୍ତୁ। ତାପରେ ବର୍ତ୍ତମାନ ହୋଲି ସ୍ପେଶାଲ ଆପଣ ପୁରା ଗାଡ଼ି ପୁରା ବଢ଼ିଆ ପ୍ରାଇସ୍ ଦିଆହେଇଛି, ଯୋଉଟା କାଟି ଗୋଟାକି ପ୍ରାଇସ୍ ଦିଆହେଇଛି। କାଟି କୁଟାକି ପ୍ରାଇସ୍ ଦିଆଯାଇଛି ପୁରା। କାଟି ଗୋଟାକି ପୁରା ପ୍ରାଇସ୍ ଦିଆହେଇଛି। ଏବାରେ ଦେଖିବେ ବୋଲେରୋ ପିକଅପ୍ 18-19 ବୋଲେରୋ ପିକଅପ୍ ମାନେ ବହୁତ କମ୍ ପ୍ରାଇସ୍ କମ୍ ଦିଆହେଇଛି। ପ୍ରାଇସ୍। କମ୍ ପ୍ରାଇସ୍ ଅଲ୍ ଓଡ଼ିଶା। BS4 ରେୟାର ପୁରା। ଆଜ୍ଞା BS4 ବହୁତ ରେୟାର ମିଳୁଛି ବୋଲେରୋ ପିକଅପ୍ ପୁଣି ପିକଅପ୍ରେ BS4 ଗାଡ଼ି ପାଇବେ, ସେ ପୁଣି ଆଲିଆ ମୋଟରରୁ ପାଇବେ। ଥରେ ସୋରୁମ୍କୁ ଆସିକି ଭିଜିଟ୍ କରନ୍ତୁ। ନହେଲେ ଯଦି ଆପଣ ଜାଣିପାରିବେନି ଯୋଉ ନମ୍ବର ଅଛି ନମ୍ବରରେ ବି କଣ୍ଟାକ୍ଟ କରିକି ଆପଣ ସୋରୁମ୍କୁ ଆସିପାରିବେ। ଆଉ ଭାଇ ତ ଗାଡ଼ି ଟିକେ ଭଲ ଭାବରେ ଦେଲେ, ତାଙ୍କୁ ଚାହୁଁଥରେ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଏଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି। ଆଉ ପୁଣି ଗାଡ଼ି ଭିଡ଼ିଓ ଦେଖାବା, ଆଜି ରଖୁଛୁ, ନମସ୍କାର।